ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଭାରତ ଇତିହାସର ପ୍ରଥମ ଥର ପାଇଁ ଅଲମ୍ପିକରେ ରେସଲିଂରେ ଜଣେ ମହିଳା ରେସଲିଂର ଫାଇନାଲରେ ପ୍ରବେଶ କରିଥିଲେ। 50 କେଜି ବର୍ଗର ଜିତିଥିଲେ, ଗୋଲ୍ଡ ଜିତିଥାନ୍ତେ, ହାରିଥିଲେ, ସିଲଭର ଜିତିଥାନ୍ତେ। 140 କୋଟି ଜନତା ଅନେଇ ରହିଥିଲେ ଯେ ସେଇ କିମ୍ବଦନ୍ତୀ ପ୍ଲେୟାର ଉପରେ, ଯାହାକୁ ଦିନେ ଏ ଦେଶର ଅନ୍ଧଭକ୍ତ ଆତଙ୍କବାଦୀ ବୋଲି କହୁଥିଲେ। ଯେତେବେଳେ ବ୍ରିଜଭୂଷଣ ଶରଣ ସିଂଙ୍କୁ ସେମାନେ ବିରୋଧ କରୁଥିଲେ, ମୋଦିଙ୍କ ବିରୁଦ୍ଧରେ ସେମାନେ ପଦେ କହିନାହାନ୍ତି କି ମୋଦିଙ୍କୁ ସେ ବିରୋଧ କରିନାହାନ୍ତି। ସେ ବିରୋଧ କରିଛନ୍ତି ସେଇ ମନ୍ତ୍ରୀଙ୍କୁ, ଯୋଉ ମନ୍ତ୍ରୀ ତାଙ୍କୁ ଶୋଷଣ କରିଥିଲା, ଯୋଉ ମନ୍ତ୍ରୀଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟ ଲାଗିଥିଲା। ସେଇ ମନ୍ତ୍ରୀ ବ୍ରିଜଭୂଷଣ ଶରଣ ସିଂ, ବିଜେପିର ମୋଦିଙ୍କର ପୋଷା ପୁଅ, ଯୋଉଥିପାଇଁ ଆଜି ତାଙ୍କୁ ଅଲମ୍ପିକରେ ଏତେ ବଡ଼ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଲା। କେମିତି ଦୁର୍ଭାଗ୍ୟ, ମୁଁ ତାକୁ କହିବି। ଭିନେଶ ଫୋଗାଟ, ଯିଏକି ଦିଲ୍ଲୀର ରାମଲୀଳା ମଇଦାନରେ ଯନ୍ତର ମନ୍ତରରେ ଷ୍ଟ୍ରାଇକରେ ବସିଥିଲେ, ଧାରଣାରେ ଥିଲେ, ସେଇ ମନ୍ତ୍ରୀଙ୍କ ବିରୁଦ୍ଧରେ ବା ସେଇ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସରକାରଙ୍କ ଉପରେ ପ୍ରେସର କରେଇଥିଲେ। ଏଇଟା ତାଙ୍କର ଏମିତି ଅପରାଧ ହେଇଗଲା ଯେ ଅହଙ୍କାରୀର ଅହଙ୍କାର ଆଗରେ ସେ ସବୁ କିଛି, ତାଙ୍କର ପରିଶ୍ରମ ଧୂଳିସାତ ହେଲା, ଚକ୍ରାନ୍ତ କରି ଦିଆଗଲା। ମୁଁ କାହିଁକି କହୁଛି ଚକ୍ରାନ୍ତ, ମୁଁ କାହିଁକି କହୁଛି ତାକୁ ହରେଇ ଦିଆଗଲା? ତାର କାରଣ ହେଲା, ସରକାର ନିଯୁକ୍ତ କରିଥାନ୍ତି ଫିଜିଓ, ସରକାର ନିଯୁକ୍ତ କରିଥାନ୍ତି କୋଚ୍, ସରକାର ନିଯୁକ୍ତ କରିଥାନ୍ତି ଅଫିସିଆଲ ମାନଙ୍କୁ। ଅଲମ୍ପିକରେ ଯୋଉ ପ୍ଲେୟାର ମାନେ ଯାଉଛନ୍ତି, ସେମାନଙ୍କର ହେଲ୍ଥ କଣ୍ଡିସନ, ସେମାନଙ୍କର ଖାଇବା ପିଇବା, ସବୁ କିଛିକୁ ମେଣ୍ଟେନ କରିବା ଦାୟିତ୍ୱ ଏଇମାନଙ୍କର ଥିଲା, ଯୋଉମାନଙ୍କୁ ସରକାର ନିଯୁକ୍ତ କରିଥିଲେ। ତାହେଲେ ଫାଇନାଲ ମ୍ୟାଚ୍ ପୂର୍ବରୁ ଯେତିକି ମ୍ୟାଚ୍ ସେ ଖେଳିଛନ୍ତି, ସବୁଥିରେ ତାଙ୍କର ଓଜନ ଠିକ ମେଣ୍ଟେନ ରହିଥିଲା। ଫାଇନାଲ ମ୍ୟାଚ୍ ପୂର୍ବରୁ ଏମିତି କ'ଣ ତାଙ୍କୁ ଖାଇବାକୁ ଦିଆଗଲା, ଯୋଉଥିପାଇଁ ତାଙ୍କର ଓଜନ 100 ଗ୍ରାମ ବଢିଗଲା, ଯୋଉଥିପାଇଁ ସେ ଡିସକ୍ୱାଲିଫାଏଡ ହେଇଗଲେ? ତାକୁ ନେଇକିରି ଗୋଦି ମିଡିଆର ପୋଲ ବି ଖୋଲି ଯାଇଛି। ଗୋଦି ମିଡିଆ ଏବେ କ'ଣ କହିବ, କ'ଣ କହିକି ଏକ୍ସପ୍ଲେନ କରିବ, ଆଉ ବାଟ ପାଉନି। ସେ କେସ୍କୁ ଘୋଡ଼େଇବା ପାଇଁ ସେ ବାଂଲାଦେଶକୁ ଦୌଡୁଛି। ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଯୋଉ ହେଇଛି, ସେଇଟାକୁ ସେ ହାଇଲାଇଟ କରୁଛି। କିନ୍ତୁ ଅଲମ୍ପିକରେ ଏତେ ବଡ଼ ଘଟଣାଟା ଘଟିଗଲା, ତା ଉପରେ ପର୍ଦ୍ଦା ପକେଇବାକୁ ଭୟଙ୍କର ଭାବରେ ଚେଷ୍ଟା ଚାଲିଛି। ଏକରକମ ସରକାରକୁ, ମୋଦିଜୀଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଅଲମ୍ପିକରୁ ଡିସକ୍ୱାଲିଫାଏଡ ହେଇଗଲେ, ମୋଦିଜୀ ଟ୍ୱିଟ୍ କଲେ ଯେ ଆପଣଙ୍କର ଡିସକ୍ୱାଲିଫାଏଡ ପାଇଁ ଆମେ ଦୁଃଖିତ, ଆପଣ ଜଣେ ଭଲ ପ୍ଲେୟାର, ବଢିଆ ବ୍ୟାକ୍ କରିବେ ବୋଲିକି ଆମର ଆଶା ଏବଂ ବିଶ୍ୱାସ। ଏଇଠୁ ଗୋଟେ କଥା ଚିନ୍ତା କରନ୍ତୁ, କ୍ରିକେଟ ମ୍ୟାଚରେ ପ୍ରତ୍ୟେକ ମ୍ୟାଚ ଯେତେବେଳେ ଭାରତ ଜିତୁଥିଲା, ପ୍ରତ୍ୟେକ ମ୍ୟାଚ ଶେଷରେ ମୋଦିଜୀ ଅଭିନନ୍ଦନ ଜଣାଉଥିଲେ। ଭିନେଶ ଫୋଗାଟ କ୍ୱାର୍ଟର ଫାଇନାଲ ଜିତିକି, ସେମି ଫାଇନାଲ ଜିତିକି ଫାଇନାଲକୁ ଗଲା, ଦିନେ ବି ଅଭିନନ୍ଦନ ଜଣେଇ ନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଖିଦିଅ, ଟ୍ୱିଟର ହ୍ୟାଣ୍ଡେଲ ଦେଖିଦିଅ, ତାଙ୍କର ଅଫିସିଆଲ ପେଜ ଦେଖିଦିଅ, କୌଣସି ଜାଗାରେ ଭିନେଶ ଫୋଗାଟଙ୍କୁ ଦିନେ ବି ଅଭିନନ୍ଦନ ଦେଇନାହାନ୍ତି, ଦିନେ ବି କଂଗ୍ରାଚୁଲେଟ କରିନାହାନ୍ତି। ଏତେ ବଡ଼ ଅଲମ୍ପିକ କ୍ରୀଡ଼ା ଇତିହାସରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ମହିଳା ଫାଇନାଲକୁ ଯାଉଛି ରେସଲିଂରେ, ଅଭିନନ୍ଦନର କ'ଣ ସେ ହକଦାର ନଥିଲା ନା ସେଠି ଅହଙ୍କାର ସାମ୍ନାକୁ ଆସୁଥିଲା? ଏଠି ଅହଙ୍କାର ସାମ୍ନାକୁ ଆସୁଥିଲା। ଯେତେବେଳେ ସେ ଡିସକ୍ୱାଲିଫାଏଡ ହେଇଗଲା ଅଲମ୍ପିକରୁ, ତାପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରୁଛନ୍ତି। ଏଇ ଜିନିଷ କ'ଣ କିଛି ବତଉନି ନା ସମସ୍ତେ ନିର୍ବୋଧ, ସମସ୍ତେ ବୋକା, ତମେ ଯାହା ଦେଖେଇବ ଆମେମାନେ ସମସ୍ତେ ଦେଖିବୁ, କିଛି ବୁଝିପାରିବୁ? ସବୁ ଅନ୍ଧଭକ୍ତ ଭାବି ଦେଇଛ, ପୁରା ପୁରା ଭାରତଟାକୁ ଅନ୍ଧଭକ୍ତ ଭାବି ଦେଇଛ। ମାନୁଛି। ଏ ଘଟଣା ସେଇମାନଙ୍କୁ ବହୁତ ଖୁସି କରିବ, ଯୋଉମାନେ 2002 ମସିହା ପର୍ଯ୍ୟନ୍ତ ଭାରତର ଜାତୀୟ ପତାକାକୁ ନିଜ ଅଫିସରେ, ଆରଏସଏସ ଅଫିସରେ ସ୍ଥାନ ଦେଇନଥିଲେ, ପାଦର ଧୂଳି ବୋଲିକି ଭାବୁଥିଲେ। କିନ୍ତୁ ଦିନ ଆସିଲା, ସେମାନେ ଘର ଘର ତିରଙ୍ଗା ପ୍ରୋଗ୍ରାମ ଚଲେଇଲେ। ସେଇମାନଙ୍କୁ ଭାରି ଖୁସି ଲାଗିବ ଏ ଘଟଣା। ଏ ଘଟଣା ଆଜି ମିଡ଼ିଆରେ ହାଇଲାଇଟ୍, ସୋସିଆଲ ମିଡ଼ିଆରେ ହାଇଲାଇଟ୍, ସବୁଆଡ଼େ ହାଇଲାଇଟ୍। ଦିନେ ଯିବ, 2 ଦିନ ଯିବ, 3 ଦିନ ଯିବ, ତାପରେ ପରେ ପୁଣି ଲୋକ ଭୁଲିଯିବେ, ଲିଭିଯିବ ଏ ଘଟଣା ଜନମାନସରୁ। ଏଠି ଲୋକଙ୍କର ମନେ ରଖିବାର ଶକ୍ତି ଅଧିକ ଦୁର୍ବଳ, ଯୋଉଥିପାଇଁ ନେତାମାନେ ଫାଇଦାରେ ରୁହନ୍ତି। ନିଟ୍ ଘୋଟାଲା କଥା ବର୍ତ୍ତମାନ କିଏ ଉଠଉଛି? ମାସେ ତଳେ ତୁମ୍ବି ତୁଫାନ ଚାଲିଥିଲା ଭୟଙ୍କର ଭାବରେ, ପୋଡ଼ା ଜଳା, ଓଫ, ସତେ ଯେମିତି ଇଣ୍ଡିଆ ଉଲ୍ଟି ପଡ଼ିବ। ଆଁ? ଉଠଉଛି କି ନିଟ୍ ଘୋଟାଲା କଥା ଏବେ? ନାଇଁ। ଟ୍ରେନ୍ ଆକ୍ସିଡେଣ୍ଟ କେତେ ଥର ହେଲାଣି, କେତେ ଲାଇନଚ୍ୟୁତ ହେଲାଣି, କେତେ ବଗି ଗଲାଣି, କେତେ ଲୋକ ମଲେଣି। ଘଟଣା କମନ ହେଇଗଲାଣି, ସାଧାରଣ ହେଇଗଲାଣି। ରେଟ୍ ବଢା, ଦର ବୃଦ୍ଧି, ଇଏ ପା ଆମ ଦେହ ଘଷା ହେଇଗଲାଣି। ଦୁର୍ନୀତି ଆମ ଦେହ ଘଷା ହେଇଗଲାଣି। କିଏ ଉଠଉଛି ଏ କଥା? ହଁ, ସେଇ କଥାଟା ବାରମ୍ବାର ଉଠିବ, ଯୋଉ କଥା ନେଇକିରି ହିନ୍ଦୁ ମୁସଲମାନ ଭିତରେ ଏଠି ଗୋଟେ ଟସଲ କ୍ରିଏଟ କରାଯାଇପାରିବ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି, ଦେଖୁଛ ବାଂଲାଦେଶରେ କେମିତି ସେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଭାରତରେ ବି ସେମିତି କରିବେ, ବୁଝିଲ? ତାମାନେ ଗୋଟେ ଡରେଇକିରି ଗୋଟେ ରାଜନୀତି। ବାଂଲାଦେଶରେ କିଛି ମୂର୍ଖ, ଏକରେ ତ ବାଂଲାଦେଶର କୌଣସି ୟୁନିଭର୍ସିଟି ବା କୌଣସି ବିଶ୍ୱବିଦ୍ୟାଳୟ କି ମହାବିଦ୍ୟାଳୟ ଲିଷ୍ଟରେ ହିଁ ନାହିଁ। ଭାରତ, ଇଣ୍ଡିଆନ ଏକ୍ସପ୍ରେସର ସର୍ଭେ ଅନୁସାରେ, ମୁଁ ଗତକାଲି ପୋଷ୍ଟ କରିଥିଲି, ଭାରତର କୌଣସି ୟୁନିଭର୍ସିଟି ବିଶ୍ୱର ଟପ୍ 200 ଭିତରେ ନାହିଁ। ଭାରତର ଟପ୍ 200, ବାଂଲାଦେଶର ଶିକ୍ଷା ତ କାହିଁରେ କ'ଣ ଭାଇ, କେତେ ତଳେ ତାର ହିସାବ ନାହିଁ। ଯୋଉଠି ଶିକ୍ଷା ଦୀକ୍ଷା ପୁରା ନଗଣ୍ୟ, ସେଠି ମୂର୍ଖ ନିହାତି ଭାବରେ ଜନ୍ମ ହେବେ, ମୂର୍ଖ ପ୍ରବଳ ରହିବେ। ଆଉ ମୂର୍ଖଙ୍କର ଯେତେବେଳେ ଅଧିକାର ହୋଇଯିବେ, ମୂର୍ଖଙ୍କ ମୁଣ୍ଡ ଭିତରେ ଧର୍ମ ଧର୍ମାନ୍ଧତା ବେଶୀ ପଶିବ। ସେମାନେ ଭାବିବେ ଅନ୍ୟ ଧର୍ମର ଲୋକ ଗୁଡ଼ାକ ଆମର ଶତ୍ରୁ, ମାରି ପକାଅ। ଏଇ ଚିନ୍ତାଧାରା ତାଙ୍କର ସେଇ ଯୋଉ ଯିଏ ଆକା ଥିବ କି କ'ଣ ଥିବ, ମୌଲାନା ମୌଲବୀ ଯିଏ ଯାହା ବି ଥାଉ, ତାଙ୍କ ମୁଣ୍ଡରେ ପୁରେଇ ଦେଇଥିବ। ତାଙ୍କ ମୁଣ୍ଡରେ ଯୋଉ ଜ୍ଞାନଟି ପୁରେଇଲା ବା ଇନପୁଟ କରାଗଲା, ସେ ସେଇ ଅନୁସାରେ ଆକ୍ଟିଭିଟି କଲା। କାରଣ ସେମାନଙ୍କ ପାଖରେ ନଲେଜ ହିଁ ନାହିଁ, ଜ୍ଞାନ ହିଁ ନାହିଁ। ଜ୍ଞାନ ଯଦି ଥାନ୍ତା, ସେ କାହିଁକି ସିଏ ନିଜର ଆତ୍ମାଟାକୁ ବା ନିଜକୁ ଅନ୍ୟ ଜଣଙ୍କ ଭିତରେ ମଧ୍ୟ ଦେଖିବାକୁ ଚେଷ୍ଟା କରନ୍ତି। ହେଲା, ଜ୍ଞାନ ଯଦି ଥାନ୍ତା, ଯୋଉମାନେ ଯୋଉ ମାକୁ ନେଇକିରି ସୋଦାସୋଦି କରୁଛ, ତାମାନେ ଇନଡାଇରେକ୍ଟଲି ତମେ ନିଜ ମାକୁ ହିଁ ଶୋଧୁଛ। କେମିତି ଶୋଧୁଛ? ଧର ସପୋଜ ଜଣକୁ ତମେ ଶୋଧିଦେଲ, ତା ମା ଖରାପ, ତା ମା ଅମକେ ସମକେ କହି ଖୁସି ଦେଲ। ସିଏ ଯେତେବେଳେ ତମ ମାଙ୍କୁ ଦେଖୁଛି, ସେ ତ ନମସ୍କାର କରୁଛି। ସେ ଆଉ ଜାଣିଛି କି ତମେ ତାକୁ ଶୋଧିଛ ବୋଲିକି? ସେ ତ ଅଜାଣତରେ ଯେତେବେଳେ ତମରି ମା ସାଙ୍ଗରେ ତା ବଜାରରେ ଭେଟ ହଉ, ଯୋଉଠି ଭେଟ ହଉ, କୌଣସି କଥାରେ ସେ ମା କହିକି ଜୁହାର ହଉଛି, ନହେଲେ ମାଉସୀ କହିକି ଜୁହାର ହଉଛି। ତାମାନେ ତମ ମାକୁ ସେ ନିଜ ମା ବୋଲି କହିଲା। ତମେ ଯେତେବେଳେ ତାକୁ ଗାଳି ଦେଇଛ, ତା ମାକୁ ଗାଳି ଦେଇଛ ଖରାପ କହିକି, ତାମାନେ ସେ ଗାଳିର ଭାଗଦାରୀ କିଏ ହେଲା? ତମ ମା ବି ହେଲା। ଏ କଥାଟା ଜ୍ଞାନୀ ଲୋକ ବୁଝିଛି, ମୂର୍ଖ ବୁଝିଛି? ମୂର୍ଖ ବୁଝିଛି? ଯୋଉଠି ମୂର୍ଖତା ଅଛି, ସେଠି ଅଜ୍ଞାନତା ଅଛି, ସେଠି ଧର୍ମାନ୍ଧତା ଅଛି। ତେଣୁ ଧର୍ମକୁ ନେଇକିରି ଲଢେଇ ଚାଲିଛି, ବାଂଲାଦେଶରେ ଚାଲିଛି, ନାଇଁ? ତାକୁ ନେଇକିରି ଏଠି ରାଜନୀତି ସରଗରମ। ଏଠି କିଛି ମୂର୍ଖ ସେ ନିଆଁଟାକୁ ଆଣିକିରି ଏଠି ମାନେ ନିଜର ରାଜନୈତିକ ରୁଟି ସେକିବା ଲାଗିଛନ୍ତି। ଦେଖୁଛୁ ନା ବାଂଲାଦେଶରେ କେମିତି କରୁଛନ୍ତି, ଇଣ୍ଡିଆରେ ବି ସେମିତି ହବ। ଆରେ, ବାଂଲାଦେଶରେ ଏ ଘଟଣା ନୂଆ ନୁହେଁ। ଯେତେବେଳେ ତମେ ବାବରି ମସଜିଦ ଭାଙ୍ଗିଲ 92ରେ, ବାବରି ମସଜିଦ ଯେତେବେଳେ ଭାଙ୍ଗିଲ, ସେଇ ରାଗରେ ମଧ୍ୟ ସେଇଠି ବାଂଲାଦେଶରେ ଏଇ ପ୍ରକାର ଦଙ୍ଗା ହେଇଥିଲା। ହିନ୍ଦୁ ଘର ପୋଡ଼ି ଦିଆଯାଇଥିଲା, ଧର୍ଷଣ ହେଇଥିଲା, କେତେ ପ୍ରକାର, କେତେ ହିନ୍ଦୁଙ୍କୁ ମାରି ଦିଆଗଲା। ଏଇ ବାବରି ମସଜିଦ ତମେ ଭାଙ୍ଗିଲ, ସେ ରାଗରୁ ସେମାନେ ଇଏ କଲେ। ଯୋଉଟା କି ଲଜ୍ଜା ବୋଲିକି ଗୋଟେ ବହି ତସଲିମା ନସରିନ ଲେଖିଛନ୍ତି, ସେ ବହିଟାକୁ ପଢିଲେ ଆପଣମାନେ କ୍ଲିଅର ହେଇପାରିବେ। ଇନସିଡେଣ୍ଟ ବାହାର ଦେଶର ଘଟୁଛି, ଇସ୍ରାଏଲ, ହାମାସ, ଇରାକ, ଇରାନ, ୟାଙ୍କ ଭିତରେ ଯୁଦ୍ଧ ଚାଲିଛି। ତାକୁ ଆଣିକିରି ଯଦି ଆମ ଦେଶରେ ଯୋଡ଼ିବ, ଯୋଡ଼ିକିରି କହିବା ହିଁ ସେଠି ଚାଲିଛି, ଏଠି ଚାଲିବ। ଏଠି ସମସ୍ତେ ମୂର୍ଖ ନୁହନ୍ତି, ସମସ୍ତେ ଅନ୍ଧଭକ୍ତ ନୁହନ୍ତି। ଏଜୁକେସନ କିଛି ଲୋକଙ୍କ ପାଖରେ ପହଞ୍ଚିଲାଣି। ଆଉ ଯାହା ପାଖରେ ଏଜୁକେସନ ଅଛି, ତା ପିଲା କିମ୍ବା ତା ପାଖରେ ଟାଇମ୍ ନାହିଁ ଏସବୁ ଜିନିଷରେ ଉଲଝିବା ପାଇଁ। ସେ ନିଜ ପିଲାର କ୍ୟାରିୟରକୁ ନେଇକରି ଭାରି ଚିନ୍ତିତ ଅଛି, ଭାରି କନସିୟସ୍ ଅଛି, ଆଗକୁ ବଢୁଛି। ଏଠି ସ୍କୋପ୍ ନ ମିଳିଲେ ସେ ବିଦେଶକୁ ପଳେଇ ଯାଉଛି। ତେଣୁ ଏ କଥାର କ'ଣ ଅଛି? ଆଉ ଏଇ ଯୋଉ ଘଟଣା, ବାଂଲାଦେଶରୁ ଘଟଣା ଆଣିକି ଅଲମ୍ପିକ ଘଟଣାଟାକୁ ଚାପି ଦବା ବା ଅଲମ୍ପିକ ଘଟଣାଟାକୁ ଘୋଡ଼େଇବାକୁ ଚେଷ୍ଟା କରିବା, ମୋଦି ନିର୍ଦ୍ଦୋଷ, ଇଏ ଯୁକ୍ତିଯୁକ୍ତ ନୁହେଁ। ଏଠି ଗୋଟେ ଅହଙ୍କାରୀର ଅହଙ୍କାର ବଞ୍ଚେଇବାକୁ ଯାଇକି 140 କୋଟି ଜନସାଧାରଣଙ୍କର ଆଶା ଆଉ ବିଶ୍ୱାସ ଉପରେ ଧୂଳି, ମାନେ କ'ଣ, ଦଳି ମକଚି ଦିଆଗଲା। ଆଶା ଏବଂ ବିଶ୍ୱାସକୁ ଦଳି ମକଚି ଦିଆଗଲା। କେମିତି? ଫିଜିଓ ତମର ସରକାର ନିଯୁକ୍ତ କରିଛନ୍ତି, କୋଚ୍ ସରକାର ନିଯୁକ୍ତ କରିଛନ୍ତି। ସେ କ'ଣ ଖାଇବ ପ୍ଲେୟାର, ତାକୁ ଚେକ୍ କରିବା ପାଇଁ ଅଫିସିଆଲ ଅଛନ୍ତି। କେତେ ମାତ୍ରାରେ ଖାଇବ, କ'ଣ ଖାଇଲେ, କୋଉଟା ଖାଇଲେ କେତେ ଓଜନ ବଢିବ, ଏ ସବୁ ଜାଣିଛନ୍ତି ଅଫିସିଆଲ୍ସ। ଜାଣିନାହାନ୍ତି ବୋଲି ଆମେ କହିପାରିବାନି, ସବୁ ଜାଣିଛନ୍ତି। ତାହେଲେ ଏ ଜାଣି ଶୁଣିକି କିଛି ଖାଇବାକୁ ଦେଇଛନ୍ତି, ଯାହା ସନ୍ଦେହ ହଉଛି। ଜାଣି ଶୁଣିକିରି କିଛି ଖାଇବାକୁ ଦେଇଛନ୍ତି, ଯୋଉଥିପାଇଁ ତାର ଓଜନ ବଢିଛି ଏବଂ ସେ ଡିସ୍କ୍ୱାଲିଫାଏଡ ହେଇଛି। ଏମାନଙ୍କର ଅହଙ୍କାର ବଞ୍ଚିଛି, ତାଙ୍କର ଅହଙ୍କାର ରହିଛି। ଯଦି ସେ ଗୋଲ୍ଡ ମେଡାଲ ଜିତିକି ଆସୁଛି, ତାହେଲେ ଦିଲ୍ଲୀ ପୋଲିସ ଯୋଉ ତାକୁ ଘୋଷାଡ଼ିକି ନେଇଥିଲା ଦିଲ୍ଲୀ ରାଜରାସ୍ତାରୁ, ତାର ଭିଡିଓ ସମସ୍ତେ ଦେଖିଛନ୍ତି, ସମସ୍ତଙ୍କ ପାଖରେ ଅଛି। ଆଉ ଯୋଉ ଅହଙ୍କାରୀ ପାଇଁ ତାକୁ ଘୋଷରା ଯାଇଥିଲା, ଭିନେଶ ଫୋଗାଟଙ୍କୁ, ସେ ଯଦି ଗୋଲ୍ଡ ଜିତିଥାନ୍ତେ, ତାହେଲେ ଇଏ ଅହଙ୍କାରୀଙ୍କ ଉପରେ ଜବରଦସ୍ତ ପ୍ରହାର ହେଇଥାନ୍ତା। ସିଏ ଗୋଲ୍ଡ ଜିତିଥାନ୍ତା, ଏଠି ୟାଙ୍କର ଅହଙ୍କାରର ପରାଜୟ ହେଇଥାନ୍ତା, ଯୋଉଟା କି କରେଇବାକୁ ଦିଆଗଲାନି। ତଥ୍ୟ ଆମର, ବିଚାର ଆପଣଙ୍କର। ରହୁଛି ଆଜ୍ଞା, ନମସ୍କାର।